ଜୟ ଜଗନ୍ନାଥ। ଆପଣଙ୍କୁ ମୋର ଚ୍ୟାନେଲ କଳିଙ୍ଗ ଜ୍ୟୋତିକୁ ସ୍ୱାଗତ। ଆପଣ ଯଦି ମୋର ଚ୍ୟାନେଲ ନୂଆ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସୂଚନା ଦେବା ପାଇଁ ଲାଇକ୍ ଏବଂ ସେୟାର କରନ୍ତୁ। ଆଜିର ବିଷୟବସ୍ତୁ ହେଉଛି ବାତ୍ୟା। ବାତ୍ୟା କିପରି ସୃଷ୍ଟି ହୁଏ, ବାତ୍ୟାର ଆଖି କହିଲେ କ'ଣ ବୁଝାଯାଏ ଏବଂ ବାତ୍ୟାରେ ଲ୍ୟାଣ୍ଡଫଲ୍ କହିଲେ କ'ଣ ବୁଝାଯାଏ, ଆସନ୍ତୁ ବିସ୍ତୃତ ଭାବେ ଜାଣିବା। ଭାରତ ବଙ୍ଗୋପସାଗର ଓ ଆରବ ସାଗର କୂଳରେ ଅବସ୍ଥିତ। ବିଶେଷ କରି ଓଡ଼ିଶା ବଙ୍ଗୋପସାଗର କୂଳରେ ଅବସ୍ଥିତ। ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ର ମାତ୍ରା ସବୁଠାରୁ ଅଧିକ। ଭାରତ ସରକାରଙ୍କର ସୂଚନା ଅନୁସାରେ ଭାରତର 12ଟି ଜିଲ୍ଲାକୁ ଅତି ସମ୍ବେଦନଶୀଳ ବାତ୍ୟା ଜିଲ୍ଲା ଭାବେ ଘୋଷଣା କରାଯାଇଛି। ସେଥିମଧ୍ୟରୁ ଓଡ଼ିଶାର ଚାରୋଟି ଜିଲ୍ଲା ଯଥା ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଥିରେ ଆସୁଛି। ଆସନ୍ତୁ ଜାଣିବା ବାତ୍ୟା କିପରି ସୃଷ୍ଟି ହୁଏ। ବାତ୍ୟା କହିଲେ ଆମେ ସାଇକ୍ଲୋନକୁ ବୁଝୁ। ସମୁଦ୍ରର ସବୁ ସ୍ଥାନରେ ବାୟୁର ତାପମାତ୍ରା ସମାନ ନଥାଏ। ସମୁଦ୍ର ଉପରେ ଯଦି କୌଣସି ସ୍ଥାନରେ ବାୟୁର ତାପମାତ୍ରା ଅଧିକ ହୁଏ, ତେବେ ଏହାର ସାନ୍ଦ୍ରତା କମିଯାଏ ଏବଂ ଏହା ହାଲୁକା ହୋଇ ଉପରକୁ ଉଠିବାକୁ ଲାଗେ। ସେହି ସ୍ଥାନକୁ ପୂରଣ କରିବା ପାଇଁ କିଛି ବାୟୁର ଆବଶ୍ୟକତା ପଡ଼େ। ଏହି ସ୍ଥାନରେ ପରବର୍ତ୍ତୀ ସମୟରେ କିଛି ଚାପ ସୃଷ୍ଟି ହୋଇଥାଏ। ଏହି ଚାପ ଦ୍ୱାରା ବାୟୁ ହଠାତ୍ ଗୋଟିଏ କେନ୍ଦ୍ର ଚାରିପଟେ ଘୁରିବାକୁ ଲାଗେ। ଏହାକୁ ସାଇକ୍ଲୋନିକ୍ ଷ୍ଟର୍ମ କୁହାଯାଏ। ଏହି ସାଇକ୍ଲୋନିକ୍ ଷ୍ଟର୍ମ ଆଣ୍ଟି କ୍ଲକୱାଇଜ ଏବଂ କ୍ଲକୱାଇଜ ଭାବରେ ହୋଇପାରେ। ଯଦି ଏହି ଅବସ୍ଥା ଅଧିକ ସମୟ ଲାଗି ରହେ, ତେବେ କେନ୍ଦ୍ରରେ ଘୁରିବାର ବେଗ ସେତେ ଅଧିକ ହୋଇଥାଏ। ଏହି ବେଗ ସାଧାରଣତଃ 60 କିଲୋମିଟରରୁ ଅଧିକ ହୋଇଥାଏ। ସମୟ ସମୟରେ ଏହାର ବେଗ ଆହୁରି ବଢ଼ିବାକୁ ଲାଗେ। ଶେଷରେ ଏହା ବାତ୍ୟାର ରୂପ ନେଇଥାଏ। ବାତ୍ୟା କେବଳ ସମୁଦ୍ରରେ ହିଁ ସୃଷ୍ଟି ହୋଇଥାଏ। ତାପରେ ଏହି ବାୟୁ ଯେଉଁ କେନ୍ଦ୍ର ଚାରିପଟେ ଘୁରିବାକୁ ଲାଗେ, ଏହାକୁ ବାତ୍ୟାର ଆଖି ବା I of cyclone କୁହାଯାଏ। ଏହି ବାତ୍ୟାର ଆଖିର ବ୍ୟାସ 20 କିଲୋମିଟରରୁ 40 କିଲୋମିଟର ମଧ୍ୟରେ ହୋଇପାରେ। ଏହି ବାତ୍ୟା ଚାରୋଟି ଷ୍ଟେଜ ଦ୍ୱାରା ଗତି କରିପାରେ। ପ୍ରଥମ ଷ୍ଟେଜ ଫର୍ମେସନ ଷ୍ଟେଜ। ଏହି ଷ୍ଟେଜରେ ପାଣିପାଗ ୱାର୍ଣ୍ଣିଂ ଦିଆଯାଇଥାଏ। ଦ୍ୱିତୀୟ ଷ୍ଟେଜ ହେଉଛି ଇମ୍ୟାଚୁଅର ଷ୍ଟେଜ। ଏହି ସମୟରେ କେବଳ ଏହାର ଆକଳନ ଲଗାଯାଇଥାଏ। ତୃତୀୟ ଷ୍ଟେଜ ହେଉଛି ମ୍ୟାଚୁଅର ଷ୍ଟେଜ। ଏହି ଷ୍ଟେଜରେ ସବୁଠାରୁ ଭୟଙ୍କର ରୂପ ନେଇଥାଏ, ଅଧିକ କ୍ଷୟକ୍ଷତି ଏବଂ ଶକ୍ତିଶାଳୀ ହୋଇଥାଏ। 4 ନମ୍ବର ଷ୍ଟେଜ ହେଉଛି କ୍ଷୟକ୍ଷତିର ପରବର୍ତ୍ତୀ ଷ୍ଟେଜ, ଡିକେ ଷ୍ଟେଜ କୁହାଯାଏ। ସମୁଦ୍ର ଉପରି ଭାଗରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ଷ୍ଟର୍ମର ଘୂର୍ଣ୍ଣନ ବେଗ ଯେତେ ଅଧିକ, ବାତ୍ୟାର ବେଗ ସେତେ ଅଧିକ ହୋଇଥାଏ। ଏହା ଉପକୂଳ ଆଡ଼କୁ ଧୀରେ ଧୀରେ ଅଗ୍ରସର ହୋଇଥାଏ। ଗତିର ଦିଗକୁ ଅନୁଧ୍ୟାନ କରି ସରକାର ସତର୍କ ସୂଚନା ଦେଇଥାନ୍ତି। ଘୂର୍ଣ୍ଣନ ବାୟୁ ପ୍ରଥମେ ଯେଉଁ ଅଞ୍ଚଳ ଦେଇ ଅତିକ୍ରମ କରେ, ସେହି ଅଞ୍ଚଳକୁ ବାୟୁର ଲ୍ୟାଣ୍ଡଫଲ୍ ବୋଲି କୁହାଯାଏ ବା ବାତ୍ୟାର ଲ୍ୟାଣ୍ଡଫଲ୍ ବୋଲି କୁହାଯାଏ। ଏହି ଅଞ୍ଚଳର କ୍ଷୟକ୍ଷତିର ମାତ୍ରା ସବୁଠାରୁ ଅଧିକ। ଏହି ଘୂର୍ଣ୍ଣନ ବେଗ ଅନୁଯାୟୀ ବାତ୍ୟା ପାଞ୍ଚ ପ୍ରକାରର ବୋଲି କୁହାଯାଏ। କାଟାଗୋରୀ 1, 90ରୁ 125 କିଲୋମିଟର ବେଗରେ ପବନ ବହିଥାଏ। କାଟାଗୋରୀ 2, 125 କିଲୋମିଟରରୁ 164 କିଲୋମିଟର ମଧ୍ୟରେ ପବନର ବେଗ, ଯାହା ତିତିଲି ସମୟରେ ହୋଇଥିଲା। କାଟାଗୋରୀ 3, 165 କିଲୋମିଟରରୁ 224 କିଲୋମିଟର, ଯାହା ଫନି ସମୟରେ ହୋଇଥିଲା। କାଟାଗୋରୀ 4, 225 କିଲୋମିଟରରୁ 279 କିଲୋମିଟର ବେଗରେ ପବନ ବହିଥାଏ ଏବଂ କାଟାଗୋରୀ 5, ଯାହା 280 କିଲୋମିଟରରୁ ଅଧିକ ବେଗରେ ପବନ ବହିଥାଏ, ଯାହା 1999 ମସିହା ବାତ୍ୟା ସମୟରେ ହୋଇଥିଲା ବୋଲି ଅନୁମାନ କରାଯାଏ। ଧନ୍ୟବାଦ। ଆପଣଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର।